ରଙ୍ଗୁ, ତୁମେ କିଛି ଭାବିବା ପରି ଜଣାଯାଉଛି। କିଛି ବିଷୟ ତୁମକୁ ବିବ୍ରତ କରୁଛି କି? ମୋର ଫ୍ୟାନ୍ସି ଷ୍ଟୋର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ମୋର କିଛି ଟଙ୍କା ଦରକାର। ଭାବୁଛି କ'ଣ କରିବି। ତୁମେ ଲୋନ୍ ନେଇପାରିବ, ଠିକ୍ ନା ରଙ୍ଗୁ? ହଁ, ମୁଁ ନେଇପାରିବି, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ। କିନ୍ତୁ କିଛି କରି ମୋତେ ଯୋଗାଡ଼ କରିବାକୁ ହେବ। ଆଚ୍ଛା, ମୁଁ ଭାଗ୍ୟମାକୁ ପଚାରି ପାରିବି। ସେ ମୋତେ କିଛି ଟଙ୍କା ଦେଇ ସାହାଯ୍ୟ କରିପାରିବେ। ଯଦି ତାଙ୍କ ପାଖରେ ଟଙ୍କା ନଥାଏ, ତେବେ କ'ଣ ହେବ? ଯଦି ଏପରି ହୁଏ, ତେବେ ସେ ଲୋନ୍ ନେଇ ମୋତେ ଦେବେ। ଏହି ବୁଝାମଣା ଆମ ମଧ୍ୟରେ ରହିଛି। ମୁଁ ତାଙ୍କୁ କିସ୍ତି ସୁଝି ଦେବି, କାରଣ ମୋର ବ୍ୟବସାୟରେ ଭଲ ଲାଭ ହେଉଛି। ଭାଗ୍ୟମା, ଭାଗ୍ୟ, ତୁମେ ଘରେ ଅଛ କି? ଆରେ ରାଙ୍ଗାମା, ଆସ, ଭିତରକୁ ଆସ। ତୁମେ କ'ଣ କରୁଛ ଭାଗ୍ୟମା? ତୁମେ ବ୍ୟସ୍ତ ଅଛ କି? ନା ରାଙ୍ଗାମା, କାହିଁକି? ଭାଗ୍ୟ, ମୋତେ ତୁମର ସାହାଯ୍ୟ ଦରକାର। କୁହ ରାଙ୍ଗାମା, କ'ଣ ହୋଇଛି? ଭାଗ୍ୟ, ମୋର ଫ୍ୟାନ୍ସି ଷ୍ଟୋର ବ୍ୟବସାୟ ଭଲ ଚାଲିଛି ଏବଂ ମୁଁ ଏହାକୁ ସମ୍ପ୍ରସାରିତ କରିବାକୁ ଯୋଜନା କରୁଛି। ଏଥିପାଇଁ ତୁମେ ମୋତେ କିଛି ଟଙ୍କା ସାହାଯ୍ୟ କରିପାରିବ କି? ରାଙ୍ଗାମା, ମୋ ପାଖରେ କିଛି ଟଙ୍କା ଅଛି। ଏହାକୁ ତୁମକୁ ଦେଇଦେବି। ତୁମକୁ ଧନ୍ୟବାଦ ଭାଗ୍ୟ, କିନ୍ତୁ ଏହା ମୋର ଆବଶ୍ୟକ ପରିମାଣର ଅଧା। ଦୟାକରି ତୁମେ ମୋ ପକ୍ଷରୁ ଲୋନ୍ ନେଇ ଏହାକୁ ମୋତେ ଦେଇପାରିବ କି? ହଁ ରାଙ୍ଗାମା, ମୁଁ କରିପାରିବି, କିନ୍ତୁ ତୁମେ ନିୟମିତ ଭାବରେ କିସ୍ତି ପରିଶୋଧ କରିବାକୁ ସୁନିଶ୍ଚିତ କରିବ। ବ୍ୟସ୍ତ ହୁଅ ନାହିଁ ଭାଗ୍ୟ। ମୋର ବ୍ୟବସାୟ ଭଲ ଚାଲୁଛି ଓ ମୁଁ ନିୟମିତ ଭାବରେ କିସ୍ତି ପ୍ରଦାନ କରିବି। ରାଙ୍ଗାମା, ତୁମେ ଯେଉଁ ଟଙ୍କା ମାଗିଥିଲ, ଏଇ ନିଅ ଏବଂ ନିୟମିତ ଭାବରେ କିସ୍ତି ପରିଶୋଧ କରିବାକୁ ମନେ ରଖିବ। ଧନ୍ୟବାଦ ଭାଗ୍ୟ। ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ସଠିକ ସମୟରେ କିସ୍ତି ପରିଶୋଧ କରିବି। କିଛି ମାସ ପରେ। ରାଙ୍ଗାମା, ତୁମେ କାହିଁକି ଶେଷ ଲୋନ୍ କିସ୍ତି ପରିଶୋଧ କରିନାହଁ? ମୁଁ ବହୁତ ଦୁଃଖିତ ଭାଗ୍ୟ। ଏବେ ମୋ ପାଖରେ କିସ୍ତି ପରିଶୋଧ କରିବା ପାଇଁ ଟଙ୍କା ନାହିଁ। ସମସ୍ତ ପ୍ରକାର ଆଡଜଷ୍ଟମେଣ୍ଟ କରି ମୁଁ 2 ମାସର କିସ୍ତି ପ୍ରଦାନ କରିଛି। ଏବେ ମୋର ଫ୍ୟାନ୍ସି ଷ୍ଟୋର ବିଜନେସ୍ ଭଲ ଚାଲୁନାହିଁ, ତେଣୁ ଟଙ୍କା ନାହିଁ। କିନ୍ତୁ ମୁଁ ତୁମକୁ ଆଶ୍ୱାସନା ଦେଉଛି ଯେ ମୁଁ ଟଙ୍କା ପାଇବା ମାତ୍ରେ ଋଣ ପରିଶୋଧ କରିଦେବି। ଏହି ଜଟିଳ ସମୟରେ ଦୟାକରି ମୋତେ ସାହାଯ୍ୟ କର। ଭାଗ୍ୟମା ଦୁଃଖର ସହିତ ବସିଲେ, କାନ୍ଦିଲେ, ଅସହାୟ ମନେ କଲେ ଓ କିପରି ବଳକା କିସ୍ତି ପରିଶୋଧ କରିବେ ସେ ବିଷୟରେ ଚିନ୍ତା କଲେ। ଏବଂ କିଛି ମାସ ପରେ। ସାର୍, ମୁଁ ଏକ ଲୋନ୍ ପାଇଁ ଆବେଦନ କରିଥିଲି, କିନ୍ତୁ ମୁଁ ଏଥିପାଇଁ ଯୋଗ୍ୟ ନୁହେଁ ବୋଲି ଏକ ଏସ୍.ଏମ୍.ଏସ୍ ପାଇଲି। ଦୟାକରି ଆପଣ ଚେକ୍ କରିବେ କି? ହଁ, ଦୟାକରି ମୋତେ କିଛି ମିନିଟ୍ ଦିଅନ୍ତୁ। ଭାଗ୍ୟମା, ଆପଣଙ୍କର କ୍ରେଡ଼ିଟ୍ ବ୍ୟୁରୋ ରେକର୍ଡ଼ ଦର୍ଶାଉଛି ଯେ ଆପଣ ନୂତନ ଲୋନ୍ ପାଇଁ ଅଯୋଗ୍ୟ, କାରଣ ଆପଣ ଆପଣଙ୍କର ପୂର୍ବ ଋଣ କିସ୍ତିକୁ ପରିଶୋଧ କରିନାହାନ୍ତି। ଦୟାକରି ଧ୍ୟାନ ଦିଅନ୍ତୁ, କେବଳ ସେତେବେଳେ ଋଣ ଉପଲବ୍ଧ କରନ୍ତୁ ଯେତେବେଳେ ଆପଣଙ୍କର ଏହା ଆବଶ୍ୟକ ରହିଛି ଓ କଦାପି ଅନ୍ୟ ପାଇଁ ଋଣ ନିଅନ୍ତୁ ନାହିଁ। ଆପଣ ଋଣର ପରିଶୋଧ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଅଟନ୍ତି। ଆପଣଙ୍କର ପରିଶୋଧର ପ୍ରଣାଳୀ କ୍ରେଡ଼ିଟ୍ ବ୍ୟୁରୋକୁ ସୂଚିତ କରାଯାଇଥାଏ। ଯଦି ଆପଣ ଋଣ କିସ୍ତିକୁ ପରିଶୋଧ ନ କରନ୍ତି, ତେବେ ଏହା ଆପଣଙ୍କର କ୍ରେଡ଼ିଟ୍ ସ୍କୋରକୁ କ୍ଷତି ପହଞ୍ଚାଇଥାଏ। ଯେକୌଣସି ଆର୍ଥିକ ଅନୁଷ୍ଠାନରୁ ଋଣ ଉପଲବ୍ଧ କରିବା କଷ୍ଟକର, ଯଦି ଋଣର ପରିଶୋଧକୁ ନିୟମିତ ଭାବରେ କରା ନଯାଇଥାଏ।